ଜୟ ଜଗନ୍ନାଥ। ବିଛା ରାଶିର ବନ୍ଧୁଗଣ, କେବେ ଭାବିଛନ୍ତି ଆପଣ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି, ସବୁକିଛି ଠିକ୍ ଚାଲିଛି, କିନ୍ତୁ ସଫଳତାର ଠିକ୍ ପାହାଚ ପାଖରେ ପହଞ୍ଚିଲା ବେଳକୁ ହଠାତ୍ ସବୁକିଛି ଖରାପ ହେଇଯାଉଛି। ଯେମିତି କେହି ଜଣେ ଅଦୃଶ୍ୟ ଶକ୍ତି ବା କେହି ଜଣେ ନିଜର ଲୋକ ଆପଣଙ୍କୁ ଗୋଡ଼ ଟାଣୁଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟ କେବଳ ଏବଂ କେବଳ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଆଜି ଆମେ ଏମିତି କିଛି ରହସ୍ୟ ଉପରୁ ପରଦା ଉଠାଇବୁ, ଯାହା ଶୁଣିଲା ପରେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବିଛା ରାଶି ଏକ ଏପରି ରାଶି ଯିଏ ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ବୁଦ୍ଧିମାନ ଏବଂ ସବୁଠାରୁ ପରିଶ୍ରମୀ, କିନ୍ତୁ ତଥାପି ଏହି ରାଶିର ଲୋକମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନ୍ୟମାନଙ୍କ ତୁଳନାରେ 100 ଗୁଣା ଅଧିକ କଷ୍ଟ କରିବାକୁ ପଡ଼େ। ହେଲେ କାହିଁକି? ଆଜି ମୁଁ ଆପଣଙ୍କୁ କହିବି କେଉଁମାନେ ଆପଣଙ୍କର ପ୍ରକୃତ ବାଧକ। କିଏ ସେହି ଲୋକ ଯିଏ ଆପଣଙ୍କ ଛାଇ ଭଳି ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କ ସହ ହସୁଛନ୍ତି, ଖାଉଛନ୍ତି, କିନ୍ତୁ ଭିତରେ ଭିତରେ ଆପଣଙ୍କ ଚେର କାଟୁଛନ୍ତି। ଏବଂ କେବଳ ଅନ୍ୟମାନେ ନୁହେଁ, ବରଂ ଆପଣଙ୍କ ଭିତରେ ଥିବା କେଉଁ ଖରାପ ଗୁଣ ଆପଣଙ୍କ ସବୁଠାରୁ ବଡ଼ ଶତ୍ରୁ ସାଜିଛି। ଯଦି ଆପଣ ବିଛା ରାଶିର ବ୍ୟକ୍ତି, ତେବେ ଏହି ଭିଡ଼ିଓକୁ ଅଧାରୁ ଛାଡ଼ିଯିବାର ଭୁଲ ଜମାରୁ କରିବେନି, କାରଣ ଆଜି ଆପଣ ନିଜ ଜୀବନର ଏମିତି ଏକ ସତ୍ୟତା ସାମ୍ନା କରିବେ ଯାହା ଆପଣଙ୍କ ଭବିଷ୍ୟତକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଦର୍ଶକ ବନ୍ଧୁ, ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ମାନେ ହେଲା ନିଆଁ, ଶକ୍ତି ଓ ଯୋଦ୍ଧା। ଆପଣଙ୍କ ଭିତରେ କୌଣସି ଜିନିଷକୁ ହାସଲ କରିବାର ଏକ ଅଦ୍ଭୁତ ଜିଦି ଅଛି, କିନ୍ତୁ ଆପଣଙ୍କ ରାସ୍ତାରେ ସବୁଠାରୁ ବଡ଼ କଣ୍ଟା ହେଉଛନ୍ତି ଆପଣଙ୍କର ନିଜର ଲୋକ। ହଁ, ଠିକ୍ ଶୁଣିଲେ ଆପଣ। ବିଛା ରାଶିର ଲୋକଙ୍କୁ ବାହାର ଶତ୍ରୁ କେବେ ବି ହରାଇ ପାରିବେ ନାହିଁ। ଆପଣଙ୍କୁ ହରାନ୍ତି ଆପଣଙ୍କର ନିଜ ଲୋକ। ଏହି ବାଧକମାନେ ଆସନ୍ତି ତିନୋଟି ରୂପରେ। ପ୍ରଥମେ ହେଲେ ମିଠା ବିଷ ରୂପରେ। ଆପଣଙ୍କ ସାଙ୍ଗସାଥୀ କିମ୍ବା କର୍ମକ୍ଷେତ୍ରରେ କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଆଗରେ ଆପଣଙ୍କର ବହୁତ ପ୍ରଶଂସା କରନ୍ତି। ସେମାନେ ଜାଣିଛନ୍ତି ଯେ ବିଛା ରାଶିର ଲୋକମାନେ ଟିକିଏ ଭାବପ୍ରବଣ। ଆପଣଙ୍କ ଠାରୁ ନିଜର କାମ ହାସଲ କରିବା ପାଇଁ ସେମାନେ ସମ୍ପର୍କର ନାଟକ କରନ୍ତି। ଆପଣ ସେମାନଙ୍କ ପାଇଁ ନିଜର ସମୟ, ଅର୍ଥ ଏବଂ ପରିଶ୍ରମ ଲଗାଇ ଦିଅନ୍ତି, କିନ୍ତୁ ଯେତେବେଳେ ଆପଣଙ୍କ ସମୟ ଖରାପ ଆସେ, ଏହି ଲୋକମାନେ ସବୁଠାରୁ ପ୍ରଥମେ ଆପଣଙ୍କ ହାତ ଛାଡ଼ି ଦିଅନ୍ତି। ଆପଣଙ୍କ ସଫଳତାକୁ ସେମାନେ ସହିପାରନ୍ତି ନାହିଁ। ଆପଣଙ୍କ ପ୍ରୋଜେକ୍ଟ କିମ୍ବା କାମ ବିଷୟରେ ଗୁପ୍ତ ତଥ୍ୟ ଆଣି ଏମାନେ ହିଁ ଅନ୍ୟମାନଙ୍କୁ କହିଦିଅନ୍ତି। ଦ୍ୱିତୀୟରେ ଆସନ୍ତି ଛଦ୍ମବେଶୀ ହିତାକାଂକ୍ଷୀ। ଆପଣଙ୍କ ପରିବାର କିମ୍ବା ସମ୍ପର୍କୀୟଙ୍କ ଭିତରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ପ୍ରଗତି ଦେଖି ଈର୍ଷାରେ ଜଳିଯାଆନ୍ତି। ସେମାନେ ସାମ୍ନାରେ କିଛି କହିବେ ନାହିଁ, କିନ୍ତୁ କିପରି ଆପଣଙ୍କ ଗୋଡ଼ ଟଣା ହେବ, କିପରି ଆପଣଙ୍କ ମନରେ ନକାରାତ୍ମକ ଭାବନା ଭରାଯିବ, ସେଥିପାଇଁ ସେମାନେ ଲାଗି ରହିଥାନ୍ତି। ଆପଣ କିଛି ନୂଆ କରିବାକୁ ଗଲେ ସେମାନେ ଆପଣଙ୍କୁ ଭୟଭୀତ କରାଇ ଦିଅନ୍ତି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏମାନେ ଛାଇ ଭଳି ଲାଗି ରହିଛନ୍ତି? ଏହି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆସୁଥିବ। ସେମାନେ ଆପଣଙ୍କୁ ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ କାହିଁକି? ଏହାର ଉତ୍ତର ହେଉଛି ଆପଣଙ୍କର ଊର୍ଜା ଏବଂ ପ୍ରଭାବ। ବିଛା ରାଶି ପାଖରେ ଏକ ଏପରି ଆକର୍ଷଣ ଶକ୍ତି ଥାଏ ଯେ ଲୋକମାନେ ଆପଣଙ୍କ ଆଡ଼କୁ ଟାଣି ହୋଇ ଆସନ୍ତି। ଏହି ଈର୍ଷାଳୁ ଲୋକମାନଙ୍କର ନିଜସ୍ୱ କୌଣସି ପରିଚୟ ନଥାଏ। ସେମାନେ ଜାଣିଛନ୍ତି ଯେ ଆପଣଙ୍କ ସହ ରହିଲେ ସେମାନଙ୍କର ସ୍ୱାର୍ଥ ସାଧନ ହେବ। ଆପଣ ଏକ ବିଶାଳ ବୃକ୍ଷ ପରି, ଆଉ ସେମାନେ ହେଉଛନ୍ତି ସେହି ବୃକ୍ଷରେ ଲାଗିଥିବା ପରଜୀବୀ ଲତା, ଯେଉଁମାନେ ଆପଣଙ୍କର ରକ୍ତ ଶୋଷି ବଞ୍ଚୁଛନ୍ତି ଏବଂ ଆପଣଙ୍କୁ ହିଁ ଶୁଖାଇ ଦେଉଛନ୍ତି। ଏହି କାରଣରୁ ସେମାନେ ଛାଇ ଭଳି ଆପଣଙ୍କ ଜୀବନରେ ଲାଗି ରହିଛନ୍ତି। ଏବେ ଆସନ୍ତୁ ସବୁଠାରୁ କଠୋର ସତ୍ୟ ଉପରୁ ପରଦା ଉଠାଇବା। କେବଳ ବାହାର ଲୋକ ନୁହେଁ, ବିଛା ରାଶିର ଲୋକମାନଙ୍କର କିଛି ନିଜସ୍ୱ ସ୍ୱଭାବ ମଧ୍ୟ ଅଛି। ସେମାନଙ୍କର ସରଳତାର ସବୁଠାରୁ ବଡ଼ ବାଧକ ସାଜିଥାଏ। ମୁଁ ଜାଣେ ଏହା ଶୁଣିବାକୁ ଟିକେ କଷ୍ଟ ଲାଗିବ, କିନ୍ତୁ ଆତ୍ମସମୀକ୍ଷା ହିଁ ପରିବର୍ତ୍ତନର ପ୍ରଥମ ପାହାଚ। ପ୍ରଥମଟି ହେଲା ଅତ୍ୟଧିକ ଭାବପ୍ରବଣତା ଏବଂ ଅନ୍ଧବିଶ୍ୱାସ। ବିଛା ରାଶିର ଲୋକମାନେ ଉପରୁ ନଡ଼ିଆ ଭଳି ବହୁତ ଟାଣ ଦେଖାଯାଆନ୍ତି, କିନ୍ତୁ ଭିତରୁ ସେମାନେ ସମ୍ପୂର୍ଣ୍ଣ କୋମଳ। ଆପଣ ଯାହାକୁ ଥରେ ଭଲ ପାଇ ବସନ୍ତି କିମ୍ବା ନିଜର ମାନି ନିଅନ୍ତି, ତାଙ୍କ ପାଇଁ ନିଜ ଜୀବନ ଦେବାକୁ ମଧ୍ୟ ପଛାନ୍ତି ନାହିଁ। ଆଉ ସେହିଠାରେ ହିଁ ଆପଣ ସବୁଠାରୁ ବଡ଼ ଭୁଲ କରନ୍ତି। ଆପଣ ନିଜର ସବୁ ଗୁପ୍ତ କଥା ଏବଂ ନିଜର ଆଗାମୀ ଯୋଜନା ସେହି ଲୋକମାନଙ୍କୁ କହିଦିଅନ୍ତି, ଆଉ ସେହି ଲୋକମାନେ ସେହି କଥାର ଫାଇଦା ଉଠାଇ ଆପଣଙ୍କୁ ପଛଆଡ଼ୁ ଛୁରୀ ମାରନ୍ତି।
ଦ୍ୱିତୀୟଟି ହେଲା ଅତ୍ୟଧିକ କ୍ରୋଧ ଏବଂ କଟୁ କଥା। ଆପଣ ବହୁତ ସଚୋଟ, ଯାହା ସତ ଆପଣ ସିଧା ମୁହଁ ଉପରେ କହିଦିଅନ୍ତି, କିନ୍ତୁ ଦୁନିଆକୁ ସତ୍ୟ ଶୁଣିବାର ଅଭ୍ୟାସ ନଥାଏ। ଆପଣଙ୍କର ରାଗ ବହୁତ ଶୀଘ୍ର ଆସେ ଏବଂ ରାଗିଗଲେ ଆପଣ ଏମିତି କିଛି କଟୁ କଥା କହିଦିଅନ୍ତି ଯାହା ଆପଣଙ୍କର ଭଲ ଚାହୁଁଥିବା ଲୋକଙ୍କୁ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଦିଏ। ଆପଣଙ୍କର ଏହି ଗୁଣ ଯୋଗୁଁ କର୍ମକ୍ଷେତ୍ରରେ କିମ୍ବା ବ୍ୟବସାୟରେ ଅନେକ ସୁଯୋଗ ଆପଣଙ୍କ ହାତରୁ ଖସିଯାଏ। ତୃତୀୟଟି ହେଲା ପ୍ରତିଶୋଧ ପରାୟଣତା। ବିଛାରାଶିର ସବୁଠାରୁ ଖରାପ ଗୁଣ ହେଉଛି ଆପଣମାନେ କାହାକୁ ବି କ୍ଷମା କରିପାରନ୍ତି ନାହିଁ। ଯଦି କେହି ଆପଣଙ୍କ ସହ ଖରାପ ବ୍ୟବହାର କରିଛି, ତେବେ ତାକୁ କେମିତି ଉଚିତ ଶିକ୍ଷା ଦେବେ, ସେହି ଚିନ୍ତାରେ ଆପଣ ନିଜର ମୂଲ୍ୟବାନ ସମୟ ଏବଂ ଶକ୍ତି ନଷ୍ଟ କରିଦିଅନ୍ତି। ନିଜର ପ୍ରଗତି ଉପରେ ଧ୍ୟାନ ଦେବା ପରିବର୍ତ୍ତେ ଆପଣ ଅତୀତର ଘଟଣାକୁ ନେଇ ଭିତରେ ଭିତରେ ଜଳୁଥାନ୍ତି। ଏହାଦ୍ୱାରା କ୍ଷତି କେବଳ ଆପଣଙ୍କର ହିଁ ହୁଏ, ଆଉ ଆପଣ ସଫଳତାର ଦୌଡ଼ରେ ପଛରେ ପଡ଼ିଯାଆନ୍ତି। ଚତୁର୍ଥଟି ହେଲା ଅତ୍ୟଧିକ ଚିନ୍ତା କରିବା। ଆପଣ ଗୋଟିଏ ଛୋଟ କଥାକୁ ଧରି ତା ଉପରେ ଏତେ ଭାବନ୍ତି ଯେ ଏକ ସହଜ କାମ ମଧ୍ୟ ଆପଣଙ୍କୁ ପାହାଡ଼ ଭଳି କଷ୍ଟ ଲାଗିଥାଏ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନକୁ ଘେରିଯାଏ, ଯାହାଫଳରେ ନିଷ୍ପତ୍ତି ନେବାରେ ବିଳମ୍ବ ହୁଏ ଆଉ ସୁଯୋଗ ହାତଛଡ଼ା ହୋଇଥାଏ। ଭାବନ୍ତୁ ତ, କ'ଣ ଏହି କଥାଗୁଡ଼ିକ ଆପଣଙ୍କ ଜୀବନରେ ଘଟୁନାହିଁ? ଆପଣ ନିଜ ପ୍ରତିଭାର ସଠିକ୍ ଉପଯୋଗ କେବଳ ଏହି କାରଣରୁ କରିପାରୁନାହାନ୍ତି। ଦର୍ଶକ ବନ୍ଧୁ, ସମସ୍ୟା ଯେତେ ବଡ଼ ହେଲେ ମଧ୍ୟ ସମାଧାନ ନିଶ୍ଚୟ ଥାଏ। ଆଉ ଆପଣ ତ ବିଛାରାଶି। ଆପଣଙ୍କ ଭିତରେ ଫୋନିକ୍ସ ପକ୍ଷୀ ଭଳି ନିଜ ପାଉଁଶରୁ ପୁଣି ଥରେ ଉଠିବାର ଶକ୍ତି ଅଛି। ନିଜର ସଫଳତାକୁ ଅଟକାଉଥିବା ଏହି ବାଧକ ଏବଂ ଖରାପ ଗୁଣରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ କିଛି ମାନସିକ ଏବଂ ଜ୍ୟୋତିଷ ଶାସ୍ତ୍ରୀୟ ପ୍ରତିକାର କରିବାକୁ ପଡ଼ିବ। ତେବେ ସେଗୁଡ଼ିକ କ'ଣ କ'ଣ? ଆସନ୍ତୁ ଜାଣିବା। ପ୍ରଥମେ, ରହସ୍ୟ ବଜାୟ ରଖନ୍ତୁ। ଆଜିଠାରୁ ଗୋଟିଏ ନିୟମ କରିନିଅନ୍ତୁ। ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ? ଆପଣ କେଉଁ ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି? ଆପଣଙ୍କ ପାଖରେ କେତେ ଟଙ୍କା ଅଛି? ଏସବୁ କଥା କାହାକୁ ବି କୁହନ୍ତୁ ନାହିଁ। ସେ ଆପଣଙ୍କର ଯେତେ ବି ଘନିଷ୍ଠ ବନ୍ଧୁ ହେଉନା କାହିଁକି, ଆପଣଙ୍କ ନୀରବତା ହିଁ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର। ଆପଣଙ୍କ ସଫଳତାକୁ ଶବ୍ଦ କରିବାକୁ ଦିଅନ୍ତୁ। ଦ୍ୱିତୀୟରେ, କ୍ଷମା କରି ଆଗକୁ ବଢ଼ନ୍ତୁ। ଯେଉଁମାନେ ଆପଣଙ୍କ ସହ ବିଶ୍ୱାସଘାତକତା କରିଛନ୍ତି, ସେମାନଙ୍କ ଉପରେ ପ୍ରତିଶୋଧ ନେବାର ଦାୟିତ୍ୱ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣ କେବଳ ନିଜ କାମରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ବିପୁଳ ସଫଳତା ହିଁ ଆପଣଙ୍କ ଶତ୍ରୁଙ୍କ ପାଇଁ ସବୁଠାରୁ ବଡ଼ ପ୍ରତିଶୋଧ ହେବ। ତୃତୀୟରେ, ସୀମା ନିର୍ଦ୍ଧାରଣ କରନ୍ତୁ। ସେହି ପରଜୀବୀ ସମ୍ପର୍କୀୟ କିମ୍ବା ବନ୍ଧୁମାନଙ୍କୁ ଚିହ୍ନନ୍ତୁ, ଯେଉଁମାନେ କେବଳ ଦରକାର ବେଳେ ଆସନ୍ତି। ସେମାନଙ୍କୁ ସମ୍ମାନ ଦିଅନ୍ତୁ, କିନ୍ତୁ ସେମାନଙ୍କୁ ଆପଣଙ୍କ ବ୍ୟକ୍ତିଗତ ଜୀବନର ନିଷ୍ପତ୍ତି ନେବାକୁ ଦିଅନ୍ତୁ ନାହିଁ। ସେମାନଙ୍କୁ ନିଜ ଜୀବନରୁ ଧୀରେ ଧୀରେ ଦୂରେଇ ଦିଅନ୍ତୁ। ଏବେ ଆସିବା ସେହି ଆଧ୍ୟାତ୍ମିକ ପ୍ରତିକାର ଉପରକୁ, ଯାହା ଆପଣଙ୍କ ଜୀବନକୁ ପ୍ରାକୃତିକ ରୂପେ ସ୍ୱଚ୍ଛ କରିବ। ବିଛାରାଶିର ସ୍ୱାମୀ ମଙ୍ଗଳଙ୍କୁ ଶାନ୍ତ ଏବଂ ବଳବାନ କରିବା ପାଇଁ ପ୍ରଭୁ ହନୁମାନଙ୍କ ପୂଜା ସବୁଠାରୁ ଶ୍ରେଷ୍ଠ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା କିମ୍ବା ବଜରଙ୍ଗ ବାଣ ପାଠ କରନ୍ତୁ। ଏହା ଆପଣଙ୍କୁ ଅଦୃଶ୍ୟ ଶତ୍ରୁ ଏବଂ ନକାରାତ୍ମକ ଶକ୍ତିରୁ ରକ୍ଷା କରିବ। ପ୍ରତିଦିନ ସକାଳେ ତମ୍ବା ପାତ୍ରରେ ଜଳ ନେଇ ସେଥିରେ ଟିକିଏ ଲାଲ ସିନ୍ଦୁର ଏବଂ ନାଲି ଫୁଲ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଭିତରେ ଥିବା ଆତ୍ମବିଶ୍ୱାସ ବଢ଼ିବ ଏବଂ ଭୁଲ ନିଷ୍ପତ୍ତି ନେବାରୁ ଆପଣ ବଞ୍ଚିଯିବେ। କାରଣ ଆପଣମାନେ ଅଧିକ ଭାବପ୍ରବଣ ହୋଇଯାଆନ୍ତି। ମନକୁ ଶାନ୍ତ ରଖିବା ପାଇଁ ପ୍ରତି ସୋମବାର ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ ଆପଣଙ୍କର ଅତ୍ୟଧିକ ଚିନ୍ତା କରିବାର ବଦ ଅଭ୍ୟାସକୁ ଦୂର କରିବ। ମଙ୍ଗଳବାର ଦିନ ମସୁର ଡାଲି କିମ୍ବା ଲାଲ ବସ୍ତ୍ର କୌଣସି ଗରିବଙ୍କୁ ଦାନ କରନ୍ତୁ। ଯଦି ସମ୍ଭବ ହୁଏ, କୌଣସି ଯୋଗ୍ୟ ଜ୍ୟୋତିଷଙ୍କ ପରାମର୍ଶ ନେଇ ଏକ ଶୁଦ୍ଧ ମୁକ୍ତା କିମ୍ବା ପୋଖରାଜ ପିନ୍ଧିପାରିବେ। ଏହି ମୁକ୍ତା ଏବଂ ପୋଖରାଜର ଲିଙ୍କ ଆପଣ ଚାଲୁଥିବା ଭିଡ଼ିଓକୁ ଟଚ୍ କରି ବାମ ପାର୍ଶ୍ୱରେ ଶୋ ହେଉଥିବା ଭ୍ୟୁ ପ୍ରଡକ୍ଟ ଉପରେ କ୍ଲିକ୍ କରି ସିଧାସଳଖ ଅର୍ଡ଼ର କରିପାରିବେ, କିମ୍ବା ଏହାର ଲିଙ୍କ ଆମେ ଡିସ୍କ୍ରିପ୍ସନରେ ଦେଇଦେଇଛୁ। ଆପଣ ସିଧାସଳଖ ଯାଇ ଏହାକୁ ମଗାଇ ପାରିବେ। ତେବେ ହେ ବିଛାରାଶିର ଯୋଦ୍ଧାମାନେ, ଆପଣମାନେ ସାଧାରଣ ନୁହନ୍ତି। ଆପଣଙ୍କ ଜୀବନରେ ଯେତେ ଝଡ଼ ଆସିଲେ ମଧ୍ୟ ଆପଣଙ୍କୁ କେହି ଭାଙ୍ଗି ପାରିବେ ନାହିଁ, ଯେପର୍ଯ୍ୟନ୍ତ ଆପଣ ନିଜକୁ ଭାଙ୍ଗିବାକୁ ନ ଦିଅନ୍ତି। ଲୋକମାନେ ଆପଣଙ୍କ ସଫଳତାକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି, କାରଣ ସେମାନେ ଜାଣନ୍ତି ଯେ ଯଦି ଆପଣ ଥରେ ଆଗକୁ ବଢ଼ିଗଲେ, ତେବେ ଆପଣଙ୍କୁ ଛୁଇଁବା ସେମାନଙ୍କ ପକ୍ଷରେ ଅସମ୍ଭବ। ସେହି ଛଦ୍ମବେଶୀ ମିତ୍ର ଏବଂ ଈର୍ଷାଳୁ ସମ୍ପର୍କୀୟଙ୍କୁ ନିଜ ଜୀବନରୁ ତ୍ୟାଗ କରନ୍ତୁ। ନିଜ ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ
ଏବଂ ନିଜର ରହସ୍ୟକୁ ଗୁପ୍ତ ରଖି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲନ୍ତୁ। ବିଶ୍ୱାସ ରଖନ୍ତୁ, ଦିନେ ସମୟ ଆପଣଙ୍କର ହେବ, ଆଉ ସେହି ଲୋକମାନେ କେବଳ ଦୂରରୁ ଠିଆ ହୋଇ ଆପଣଙ୍କ ସଫଳତାକୁ ଦେଖି ତାଳି ମାରିବାକୁ ବାଧ୍ୟ ହେବେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ଦେଇଥିବ ଏବଂ ଆପଣଙ୍କୁ ନୂଆ ବାଟ ଦେଖାଇଥିବ। ଯଦି ଆପଣ ଜଣେ ବିଛା ରାଶିର ବ୍ୟକ୍ତି ଏବଂ ମୋ କଥା ସହ ସହମତ ଅଟନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ ମୁଁ ପ୍ରସ୍ତୁତ କିମ୍ବା ଜୟ ହନୁମାନ ଲେଖି ନିଜର ଉପସ୍ଥିତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କର ସେହି ବିଛା ରାଶିର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଙ୍କର ଏହି ଭିଡ଼ିଓଟି ନିହାତି ଆବଶ୍ୟକ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କ ପରିବାରର ଯତ୍ନ ନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।